ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଇ ଶ୍ରମ କାର୍ଡ଼ ବିଷୟରେ ଆପ୍ଲାଏ କରୁଥିବାର ସୂଚନାମାନଙ୍କୁ ନେଇ ଲୋକମାନଙ୍କୁ ମଧ୍ୟ ସଚେତନ କରିବାକୁ ଚାହୁଁଛି। ଇ ଶ୍ରମ କାର୍ଡ଼ କ'ଣ, ସେ ବିଷୟରେ ଫୁଲ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଆଉ ସଂଗଠିତ ଆଉ ଅସଂଗଠିତ କ୍ଷେତ୍ରରେ ଲୋକମାନଙ୍କ ଶ୍ରମିକ ସରକାରଙ୍କ ଦ୍ୱାରା ଯାହା ଆସିଛି, ତାହା ଫୁଲ୍ ଭାବରେ ଜାଣିବା ଜରୁରୀ ଅଟେ। ଆଉ ଏ ଭିଡ଼ିଓକୁ ଦେଖିବା ମାତ୍ରେ ଆପଣମାନେ ଆପ୍ଲାଏ କରିବା ନିହାତି ଜରୁରୀ ଅଟେ। ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି। ଯଦି ଆପଣମାନେ କୌଣସି ସରକାରୀ କିମ୍ବା ପ୍ରାଇଭେଟରେ କାମ କରୁଛନ୍ତି, ଆପଣଙ୍କ PF କଟୁଛି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବା। ଆଉ ଯେଉଁମାନେ ବେସରକାରୀ ହିସାବରେ ଆଉ ବିଭିନ୍ନ ପ୍ରକାର ଅକ୍ଷମ ଆଉ ଡାଟାବେସ୍ ନିଜର ତଥ୍ୟ ଅଛି, ତାହେଲେ ଆପ୍ଲାଏ କରିବା ପାଇଁ ପଞ୍ଜୀକୃତ କରିଥିବା ଦରକାର। ଏହି ପୋଷ୍ଟକୁ ଆପଣମାନେ ବହୁତ ଭାବରେ ଭିଡ଼ିଓ ମାନେ ଦେଖିଥିବେ, ଆପ୍ଲାଏ କରିବା ଲାଗି ସୂଚନା ପାଇଥିବେ ଆଉ ନିଜେ ମଧ୍ୟ ନିଜ ମୋବାଇଲରେ ଆପ୍ଲାଏ ମଧ୍ୟ କରୁଥିବେ। ତାହେଲେ ଆପ୍ଲାଏ କେମିତି କରୁଛନ୍ତି, ସେ ମଧ୍ୟରେ ଯେ ଆପଣମାନେ ଜାଣିଛନ୍ତି, କିନ୍ତୁ କାହିଁକି କରିବେ, ତାର ଫର୍ମୁଲା ମଧ୍ୟ ଜାଣିବା ଜରୁରୀ ଅଟେ। ଇ ଶ୍ରମ କାର୍ଡ଼ ପ୍ରଦାନ କରାଯାଉଛି ଭାରତ ସରକାର ଦ୍ୱାରା, ଯାହା ସାହାଯ୍ୟରେ ପଞ୍ଜୀକୃତ ଆଉ ଏହାର କୌଣସି ଟାଇମ୍ ମଧ୍ୟ ନାହିଁ। ଏନି କୌଣସି ସ୍ଥାନରେ ମଧ୍ୟ ସୁରକ୍ଷିତ ଯୋଜନାର ଆପଣମାନେ ଲାଭ ଉଠାଇ ପାରିବେ। ଯଦି ଆପଣମାନେ କାମ କରୁଥିବେ, ଯଦି ଆପଣଙ୍କ PF କଟୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ସେଥିରେ 12ଟି UAN number ରହିଥାଏ। ଆଉ ଏସ୍ ମଧ୍ୟ ଯଦି କଟୁଥିଲେ, ସେଥିରେ ମଧ୍ୟ 12 ଅଙ୍କ ବିଶିଷ୍ଟ ଇନଭର୍ସରି, ଯାହା ଆପଣଙ୍କ ଆକାଉଣ୍ଟର ଗୋଟେ ନମ୍ବର ରହିଥାଏ। ସେଇ ନମ୍ବର ଅନୁସାରେ ଆପଣମାନଙ୍କୁ କୌଣସି ସୁବିଧା ଯଦି ମିଳୁନାହିଁ, ତ ଭାରତ ସରକାର ଆପଣଙ୍କୁ ସୁବିଧା ଦେବା ପାଇଁ ଏହି ଯୋଜନାକୁ ପ୍ରକଳ୍ପ କରିଛନ୍ତି। ଇ ଶ୍ରମ କାର୍ଡ଼ ଆଜୀବନ ପର୍ଯ୍ୟନ୍ତ ଅଟେ। ଏହା ନବୀକରଣ ଜୀବନ କୌଣସି ଆବଶ୍ୟକତା ନାହିଁ। ଇ ଶ୍ରମ କାର୍ଡ଼ ଲୋକମାନଙ୍କ ଗରିବ ହେଉ କି ଧନୀ ହେଉ, ସମ୍ପ୍ରଦାୟିକ ଏହାର ଅପଡ଼େଟ୍ ମଧ୍ୟ ଆପଣ ନିଜେ କରିବା ଜରୁରୀ ଅଟେ। ଆପଣଙ୍କ ଆକାଉଣ୍ଟ ସକ୍ରିୟ ହେବା ପାଇଁ ନିଜେ CSC ମଧ୍ୟ ଯିବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ଏମିତି ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ବିବରଣୀ ଏହା ହେଉଛି ଯେ ଏହାର କାରଣ ହେଉଛି ଆପଣଙ୍କ ନିଜର ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼ ଯେଉଁ ସବୁ ଲିଙ୍କ କରାହେଇଛି, ତାହା ଭାରତ ସରକାର ଠାରେ ଡିପୋଜିଟ୍ ରହିବ ଆଉ ସେ ମଧ୍ୟ ଆପଣଙ୍କ ସମସ୍ତ ସୂଚନା ପାଇପାରିବେ। ହେଲେ ଇ ଶ୍ରମ କାର୍ଡ଼ ନେବାକୁ ବାଧ୍ୟ, କିନ୍ତୁ କ୍ଷମ ନା ନାହିଁ। ଇ ଶ୍ରମ କାର୍ଡ଼ ଅସଂଗଠିତ କ୍ଷେତ୍ରରେ ଲୋକମାନଙ୍କ ପାଇଁ ଯୋଗ୍ୟତା। EPFO କିମ୍ବା ESIC ସଦସ୍ୟମାନଙ୍କ ଇ ଶ୍ରମ କାର୍ଡ଼ ପୋର୍ଟାଲ ପଞ୍ଜୀକରଣ କରିବା ଦ୍ୱାରା କୌଣସି ଆଉ ଏହାର ଗୃହୀତ ସ୍ୱୟଂ ନିକୃତି ଭାବରେ ଗଠିତ ହେଉଥିବା ଲୋକମାନଙ୍କୁ ପ୍ରାପ୍ତ। ଯଦି ଆପଣମାନେ ଶ୍ରମିକ ନୁହନ୍ତି, କୌଣସି ବି କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ 16 ବର୍ଷରୁ 56 ବର୍ଷ ମଧ୍ୟରେ ଏହି ପୋଷ୍ଟକୁ ଆପ୍ଲାଏ କରିବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ 2 ଲକ୍ଷ ଟଙ୍କାର ମିଳିବ ସୁବିଧା। ୟୁନିଟ୍ ଗୁଡ଼ିକ ESIC ମଧ୍ୟ EPF ଅଧୀନରେ ଆପଣମାନେ ଇନକମ୍ କୌଣସି ଆଦାୟ କରିବା ଯାଇପାରୁନାହିଁ। ପଞ୍ଜୀକରଣ ଦ୍ୱାରା ଆପଣଙ୍କୁ ସୁବିଧା ମଧ୍ୟ ପ୍ରାପ୍ତ କରିବା ଏମିତି ହୋଇପାରୁନାହିଁ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ସରକାରଙ୍କ ଦ୍ୱାରା ପ୍ରକଳ୍ପ ବାହାର କରାଯାଇଥିବା, ଯଦି କୌଣସି ବି ଆକ୍ସିଡେଣ୍ଟ ହେଇଗଲେ କି ମୃତ୍ୟୁ ହୋଇଗଲେ ସରକାର ଟଙ୍କା ଦେଉଛନ୍ତି। କିନ୍ତୁ 16 ବର୍ଷରୁ 59 ବର୍ଷ କୌଣସି ବି ବ୍ୟକ୍ତି ଏହି ପୋଷ୍ଟକୁ ଆପ୍ଲାଏ କରିବା ନିହାତି ଜରୁରୀ। ଯଦି ଆପଣଙ୍କ ମୋବାଇଲ ନମ୍ବର ଭେରିଫାଏ ଅଛି, ହେଲେ ଆପ୍ଲାଏ କରିପାରିବେ। ଆଧାର ସହିତ ଯଦି ମୋବାଇଲ ନମ୍ବର ଭେରିଫାଏ ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ କେବେ ଟଙ୍କା ଉଠିଯାଇପାରେ, ସରକାର ମଧ୍ୟ ଏହିକୁ ବିବରଣୀ ଅନୁସାରେ ସେ ଜାଣିପାରିବେ। ପୋର୍ଟାଲ ପଞ୍ଜୀକରଣ ରେଜିଷ୍ଟ୍ରେସନ ଅନୁସାରେ ନମ୍ବର ବିଭିନ୍ନ ପ୍ରକାର ମାତ୍ରେ ଅପଡ଼େଟ୍, ଯେପରିକି ଡାଟାବେସ୍ ତରଫରୁ ସରକାର ସ୍ୱୟଂଚାଳିତ ସମସ୍ତ ଦେଶର ବ୍ୟକ୍ତି ସଂଖ୍ୟା ଆଉ ଏହାର ଆକାଉଣ୍ଟର ବିଭିନ୍ନ ପ୍ରକାର ମୁତାବିକ କରିପାରିବେ। ଆଧାର ସଂଖ୍ୟାରେ ମଧ୍ୟ ଲିଙ୍କ ହେଉଥିବା ଦ୍ୱାରା ଆପଣମାନେ ହ୍ୟାକିଂ ବି ହୋଇପାରେ ଆପଣଙ୍କ ଆକାଉଣ୍ଟ। ଯଦି କର୍ମଚାରୀ ସହିତ ଲିଙ୍କ ହେଉଛି, ମୋବାଇଲ ନମ୍ବର ଭେରିଫାଏ ହେଉଛି, CSC ଦ୍ୱାରା ପଞ୍ଜୀକରଣ ହେଉଛି, ତାହେଲେ 2 ଲକ୍ଷ ପର୍ଯ୍ୟନ୍ତ ବୀମା। ଯଦି କୌଣସି ବି କାମ କରୁଛନ୍ତି, 2 ଲକ୍ଷ ଟଙ୍କା ଦୁର୍ଘଟଣା ଅନୁସାରେ ଆପଣଙ୍କୁ ପାଇବା ପାଇଁ ହେଲେ ଏହି ଟଙ୍କା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରେ। ଏହାର ଇନ୍ସୁରାନ୍ସ ମଧ୍ୟ ଆପଣଙ୍କ ହୋଇପାରେ, କିନ୍ତୁ ୟୁଏଏନ୍ ଦ୍ୱାରା ଆପଣଙ୍କୁ ଏହାର ହକଦାର ହେବାକୁ ପଡ଼ିବ। ଶ୍ରମିକ ମୃତ୍ୟୁ କ୍ଷେତ୍ରରେ ଯଦି ଆପଣଙ୍କୁ ଅନୁକରଣ କରାଯାଏ, ତାହାର ରେଜିଷ୍ଟ୍ରେସନ କରାଯାଇଛି, ହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାର ବୀମାର ଫାଇଦା ଉଠାଇ ପାରିବେ। ଶ୍ରମିକ 60 ବର୍ଷର ଏନି କୌଣସି ପଦକ୍ଷେପ ହୋଇପାରିବ ନାହିଁ। ଯଦି ଆପଣଙ୍କୁ 16ରୁ 59 ଇୟର୍ ପର୍ଯ୍ୟନ୍ତ ଯଦି ବୟସ ଅଛି, ଆ ସହିତ ମଧ୍ୟରେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏହି ଟଙ୍କା ଉଠାଇ ପାରିବେ। ହେଲେ ଆଜି ହିଁ ଆପଣମାନେ ଆପ୍ଲାଏ କରିବା ପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆଉ କୌଣସି ବି ପୋଷ୍ଟକୁ ଆପ୍ଲାଏ କରିଥିବା ସତ୍ତ୍ୱେ ଆଗରୁ କେମିତି କରିବେ, ସେ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ।